କଟକଣାରେ କାର୍ତ୍ତିକ ପୂର୍ଣ୍ଣିମା, ପୋଖରୀ ଓ ନଦୀ ଘାଟରେ ଡଙ୍ଗା ଭସା ମନା, ମନ୍ଦିରକୁ ଭକ୍ତଙ୍କୁ ଯିବା ଉପରେ ବାରଣ। ଆସନ୍ତାକାଲି ପବିତ୍ର କାର୍ତ୍ତିକ ପୂର୍ଣ୍ଣିମା, ମହାପ୍ରଭୁଙ୍କ ରାଜରାଜେଶ୍ୱର ବା ସୁନାବେଶ, ମହାଧାର୍ମିକ କାର୍ତ୍ତିକ ମାସର ଶେଷ ଦିନ। କାର୍ତ୍ତିକ ପୂର୍ଣ୍ଣିମା ଦିନ ଶ୍ରୀକ୍ଷେତ୍ରର ମହତଧି ସମେତ ପଞ୍ଚତୀର୍ଥ ପୁଷ୍କରିଣୀରେ ଡଙ୍ଗା ଭସାଇବା ଓ ବୁଡ଼ ପକାଇବା ପାଇଁ ଲକ୍ଷାଧିକ ଭକ୍ତ ଓ ଶ୍ରଦ୍ଧାଳୁଙ୍କ ସମାଗମ ହୋଇଥାଏ। କିନ୍ତୁ ଚଳିତ ବର୍ଷ କାର୍ତ୍ତିକ ପୂର୍ଣ୍ଣିମା ଫିକା ପଡ଼ିବ। କରୋନା ସଂକ୍ରମଣ କାରଣରୁ କୋଭିଡ୍ ଗାଇଡ୍ଲାଇନ୍ ଅନୁଯାୟୀ ଶ୍ରୀକ୍ଷେତ୍ରର ମହତଧି ସମେତ ପଞ୍ଚତୀର୍ଥ ପୁଷ୍କରିଣୀରେ ଡଙ୍ଗା ଭସାଇବା ଉପରେ କଟକଣା ଲଗାଯାଇଛି। ଆଜି ବୈକୁଣ୍ଠ ଚତୁର୍ଦ୍ଦଶୀ ଅବସରରେ ମହାପ୍ରଭୁ ଲକ୍ଷ୍ମୀ ନୃସିଂହ ବେଶରେ ସଜ୍ଜିତ ହୋଇଥିଲେ। ଯେହେତୁ ଆସନ୍ତାକାଲି ସକାଳୁ ମଧ୍ୟ ଯେଉଁମାନେ ବୁଡ଼ କରିବା ପାଇଁ ଯେଉଁ ପ୍ରତ୍ୟେକ ବର୍ଷ ପ୍ରଥା ରହିଛି, ଯେହେତୁ ଏ ବର୍ଷ କୋଭିଡ଼ ପ୍ୟାଣ୍ଡେମିକ୍ ସିଚୁଏସନ୍ ଅଛି ଏବଂ କଂଗ୍ରିଗେସନ୍ ହେବ, ଗୋଟେ ଜାଗାରେ ହେଲେ ଆହୁରି ତା'ର ସ୍ପ୍ରେଡ଼ନେସ୍ ଅଧିକା ରହିବ। ସେଥିପାଇଁ ସମସ୍ତ ଭକ୍ତମାନଙ୍କୁ, ସମସ୍ତ ଲୋକମାନଙ୍କୁ ଯେଉଁମାନେ ଇଏ କରିଥାନ୍ତି, ସମସ୍ତ ଅନୁରୋଧ କରାଯାଉଛି ଯେ ଯେହେତୁ ପ୍ୟାଣ୍ଡେମିକ୍ ସିଚୁଏସନ୍ ଆମ ପୁରୀରେ ବି ରହିଛି, ତେଣୁକରି କହି ଡଙ୍ଗା ଭସାଇବା ପାଇଁ ନଯାଆନ୍ତୁ, ସମସ୍ତେ ତାଙ୍କର ଘରେ ରହି ଏସବୁ କାମକୁ ସମ୍ପାଦନ କରନ୍ତୁ। ଆଜି କାର୍ତ୍ତିକ ମାସର ଆଜି କାର୍ତ୍ତିକ ଶୁକ୍ଳ ପକ୍ଷ ଚତୁର୍ଦ୍ଦଶୀ ତିଥି, ଏ ଦିବସଟିର ନାମ ବୈକୁଣ୍ଠ ଚତୁର୍ଦ୍ଦଶୀ। ଆସନ୍ତାକାଲି ମହାପ୍ରଭୁଙ୍କର ପବିତ୍ର ରାଜରାଜେଶ୍ୱର ବେଶ ସୁନା ଶୃଙ୍ଗାରରେ ହିଁ ମହାପ୍ରଭୁ ବିଭୂଷିତ ହୋଇ ରତ୍ର ସିଂହାସନ ଉପରେ ବିରାଜମାନ କରି ଭକ୍ତ ବିହୁନ ଲୀଳା କରିବେ। ସେହିପରି ରାଜଧାନୀରେ ବି କାର୍ତ୍ତିକ ପୂର୍ଣ୍ଣିମା ଉପରେ କଟକଣା ଲାଗିଛି। ସାର୍ବଜନୀନ କୌଣସି ଜଳାଶୟ କିମ୍ବା ପୁଷ୍କରିଣୀ ଏବଂ ନଦୀ ଘାଟରେ ଡଙ୍ଗା ଭସାଇବେ ନାହିଁ ଏବଂ ମନ୍ଦିରକୁ କେହି ଦର୍ଶନ କରିବାକୁ ଯିବେ ନାହିଁ। କୋଭିଡ୍ ନିୟମ ମାନିବାକୁ ରାଜଧାନୀବାସୀଙ୍କୁ ଅପିଲ କରିଛନ୍ତି ଡିସିପି। ବିନ୍ଦୁସାଗର ସମେତ ବିଭିନ୍ନ ନଦୀମାନଙ୍କରେ ସୁରକ୍ଷା ଦୃଷ୍ଟିରୁ ପୋଲିସ ଫୋର୍ସ ମୁତୟନ ରହିବେ। ନିୟମ ଉଲ୍ଲଂଘନ କଲେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି କହିଛନ୍ତି ଡିସିପି। ସେପଟେ ବାଲେଶ୍ୱରରେ ବି କାର୍ତ୍ତିକ ପୂର୍ଣ୍ଣିମାରେ ଗଡ଼ିଆ କିମ୍ବା ପୋଖରୀରେ ଡଙ୍ଗା ଭସାଣିକୁ ରୋକ ଲଗାଯାଇଛି। ବିଜ୍ଞପ୍ତି ଜାରି କରି ବାଲେଶ୍ୱର ଜିଲ୍ଲାପାଳ ଏହି ସୂଚନା ଦେଇଛନ୍ତି। କାର୍ତ୍ତିକ ପୂର୍ଣ୍ଣିମା ଅଛି, ବୋଇତ ବନ୍ଦାଣ ଜେନେରାଲି ପବ୍ଲିକ କରିଥାନ୍ତି, ଡଙ୍ଗା ଭସାଇଥାନ୍ତି ଏବଂ ମନ୍ଦିରକୁ ଦର୍ଶନ କରିବାକୁ ଯାଇଥାନ୍ତି। ସରକାରଙ୍କ ତରଫରୁ COVID-19 ଦେଖିକି କଟକଣା ଜାରି କରାହୋଇଛି। ସକାଳୁ ସାର୍ବଜନୀନ କୌଣସି ଜଳାଶୟରେ, ପୁଷ୍କରିଣୀରେ, ନଦୀଘାଟରେ ଡଙ୍ଗା ଭସାଇବେ ନାହିଁ ଏବଂ ମନ୍ଦିରକୁ କେହି ଦର୍ଶନ କରିବାକୁ ଯିବେ ନାହିଁ। ତାକୁ ଆମେ ସମସ୍ତଙ୍କୁ, ଭୁବନେଶ୍ୱରବାସୀଙ୍କୁ ଅପିଲ କରୁଛୁ। ସରକାରଙ୍କ ନିର୍ଦ୍ଦେଶାବଳୀ, ଯାହାକି ଜନସାଧାରଣଙ୍କ ହିତ ପାଇଁ ଜାରି କରାହୋଇଛି, ତାକୁ ପାଳନ କରନ୍ତୁ। ଆମେ ମଧ୍ୟ ପୋଲିସ ତରଫରୁ ପ୍ରିଭେଣ୍ଟିଭ୍ ଷ୍ଟେପ୍ସ ହିସାବରେ ଯେଉଁ ଯେଉଁ ଜାଗାରେ ଜେନେରାଲି ଡଙ୍ଗା ଭସାଯାଏ ସେ ଜାଗାରେ ଆମେ କାଲି ପୋଲିସ ଫୋର୍ସ ବଡ଼ି ଭରୁ ମୁତୟନ କରିବୁ। ନିୟମ ଯଦି କେହି ଉଲ୍ଲଂଘନ କରେ ତାହେଲେ ତା'ର ଯେଉଁ ଆବଶ୍ୟକୀୟ ଲିଗାଲ ଆକ୍ସନ୍ ଅଛି, ଆମେ ସେଟା ଗ୍ରହଣ କରିବୁ। କୋଭିଡ୍ କଟକଣା ଭିତରେ ମାସେ ଧରି ଚାଲିଥିବା ମହାକାର୍ତ୍ତିକ ବ୍ରତ ଆସନ୍ତାକାଲି ସମ୍ପନ୍ନ ହେବ। ବ୍ୟୁରୋ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।